ନମସ୍କାର। ଚାଲନ୍ତୁ, ଆଜି ବନେଇବା ମସଲା ମୁଢ଼ି, ଯାହାକୁ କୁହାଯାଏ ଝାଲ ମୁଢ଼ି ବି। ଚାଲନ୍ତୁ, ତା'ର ପ୍ରିପାରେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମସଲା ମୁଢ଼ି ବନେଇବା ମାନେ ମୁଢ଼ି ତ ନିହାତି ଦରକାର। ମୁଢ଼ି ବିନା କ'ଣ ହେଇପାରିବ? ତେଣୁ ମୁଁ ଆଗେ ମୁଢ଼ି ନେଇଗଲି। ତାପରେ ଏଠି ଚୁନ ଚୁନ କରିକି ପିଆଜ ବି କାଟି ନେଇଛି ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ମୁଁ ଆଉ ବେଶୀ କିଛି ଦେଉନି। ସେ କାକୁଡ଼ି, ଟମାଟୋ ଏଗୁଡ଼ା ସବୁ ଦେଲେ କ'ଣ ହୁଏ, ତା'ର ଯେଉଁ ମଏଶ୍ଚର୍ ହେଇକି ମାନେ ପାଣି ଅଂଶ ଥାଏ ନା, ମୁଢ଼ିକୁ ନସମ କରିଦିଏ। ତ ସେଥିପାଇଁ ଆଜି ଆମେ ପୁରା ସିମ୍ପଲ୍ ରଖିବା। ଆଉ ଏଇଠି ମୁଁ ଯାହା ଯାହା କାଟିଥିଲି, ସେସବୁକୁ ଆଡ଼୍ କରିଦେଇଛି। ଆଉ ତାପରେ ମୁଁ ଆଡ଼୍ କରିଛି କିଛି ମିକ୍ସଚର୍। ଆଉ ମିକ୍ସଚର୍ ଦେଇ ସାରିଲା ପରେ ଭାବନ୍ତୁ ଆଉ କ'ଣ ରହିଲା? ହଁ, କଞ୍ଚା ସୋରିଷ ତେଲ। ଆଉ ତାକୁ ଅଧିକା ମଜେଦାର କରିବା ପାଇଁ ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ ମୁଁ ଆଡ଼୍ କରିଛି। ଆହା, ଶୁଣିକି କାହା ପାଟିରେ ଲାଳ ଆସିଯାଉଛି କହିଲେ? ହଁ, ଏଇଥିରେ ଆପଣମାନେ ଆଚାର ତେଲ ଆଡ଼୍ କରିପାରିବେ, ଆଚାର ବି ଆଡ଼୍ କରିପାରିବେ। ଆମର ଯେହେତୁ ସରିଯାଇଥିଲା, ସେଥିପାଇଁ ମୁଁ ଆଡ଼୍ କରିନାହିଁ। ଆଉ ଚାଲନ୍ତୁ, ଏଠି ତ ସବୁ ମୁଁ ମିକ୍ସ କରିଦେଇଛି। ତାକୁ ଟିକେ ଉପର ତଳ ଏଠି ମୁଁ କରିଦେଉଛି। ଆଉ ଇଏ ଏବେ ପୁରା ରେଡ଼ି ଅଛି ଖାଇବା ପାଇଁ। ଚାଲନ୍ତୁ, ମୁଁ ନେଇକି ଚାଲିଲି ମାନେ ମୋ ମମିଙ୍କ ପାଖକୁ। ସେ ଖାଇକି କ'ଣ କହୁଛନ୍ତି ଦେଖିବା। ଆଉ ଏଇଠି ମୁଁ ତାକୁ କହୁଥିଲି, ଟେଷ୍ଟ କରିକି କୁହ କେମିତି ହେଇଛି, ତାପରେ ଆମେ ସମସ୍ତେ ଖାଇବା। ଆଉ ଆପଣମାନେ ଭାବୁଛନ୍ତି କି ଆମେ ଅଳ୍ପ ଲୋକ? ନା ନା, ବହୁତ ଜଣ ଅଛନ୍ତି। ଏତେ ଗୁଡ଼ା ମୁଁ ବନେଇଛି ନା, ସମସ୍ତେ ମିଶିକି ଖାଇବା। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ଆମେମାନେ ଟିକେ ଡ୍ୟାନ୍ସ କରିଦେଲୁ।